ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କ ଅତି ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ରଣାସ ଏଜୁକେସନକୁ। ପିଲାମାନେ ତମେ ଯେକୌଣସି ଏକ୍ଜାମ ଦିଅ ନା କାହିଁକି ତମକୁ ମିଶାଣ ଫେଡ଼ାଣ ଗୁଣନ ହରଣ ଯାହାକି ଆଡ଼ିସନ ସବଷ୍ଟ୍ରାକ୍ସନ ମଲ୍ଟିପ୍ଲିକେସନ ଆଣ୍ଡ ଡିଭିଜନ ବହୁତ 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 ଇମ୍ପୋର୍ଟାଣ୍ଟ। ଏସବୁକୁ ତମକୁ ବହୁତ ଫାଷ୍ଟ କରିବାକୁ ପଡ଼ିବ। ସମସ୍ତଙ୍କର ତ ଆଡ଼ିସନ ଆଉ ସବଷ୍ଟ୍ରାକ୍ସନ ବହୁତ ଫାଷ୍ଟ ହେଇଯାଉଥିବ, କିନ୍ତୁ ସମସ୍ତଙ୍କର ଅସୁବିଧା ହୁଏ ମଲ୍ଟିପ୍ଲିକେସନ ଆଉ ଡିଭିଜନରେ। ତ ଆଜି ଆମେ କ'ଣ କରିବା ନା ଆଜି ଆମେ ମଲ୍ଟିପ୍ଲିକେସନ ଶିଖିବା। ମୁଁ ସେମିତି ତମକୁ ଗୁଣନ ବତେଇବିନି, ଏଇଟା ଗୁଣନ ବତେଇବିନି, 128 କି 18 ଗୁଣିଲେ 8 ଅଷ୍ଟନା 64, ଚାର ରଖିନିଅ 6, 8 ଗୁଣେ 16 6 22, ଏମିତି ମୁଁ ବତେଇବିନି। ଆମେ ଆଜି ଗୁଣନ କରିବା କେବଳ 2 ସେକେଣ୍ଡରେ, ନା କେବଳ 2 ସେକେଣ୍ଡରେ। ପିଲାମାନେ ତମେ ଯେତେବେଳେ ଗୁଣନ କରୁଛ ଯେକୌଣସି ଏକ୍ଜାମ ହଉ ନା କାହିଁକି, ତମକୁ ମୁଖ୍ୟତଃ 2 ଡିଜିଟ୍ ସହିତ 2 ଡିଜିଟ୍ ଗୁଣିବାକୁ ପଡ଼ୁଥିବ, ନହେଲେ ତ 3 ଡିଜିଟ୍ ସହିତ 2 ଡିଜିଟ୍ ଗୁଣିବାକୁ ପଡ଼ୁଥିବ, ନହେଲେ ତ 3 ଡିଜିଟ୍ ସହିତ 3 ଡିଜିଟ୍ ଗୁଣିବାକୁ ପଡ଼ୁଥିବ। ନା କ'ଣ କ'ଣ ହେଇଥିବ ନା ଆଇଦର ତମେ ଏମିତି 2 ଡିଜିଟ୍ ସହିତ 2 ଡିଜିଟ୍ ଗୁଣିବାକୁ ପଡ଼ୁଥିବ, ନହେଲେ କ'ଣ ହଉଥିବ ନା 2 ଡିଜିଟ୍ ସହିତ ଏମିତି 3 ଡିଜିଟ୍ ଗୁଣିବାକୁ ପଡ଼ୁଥିବ, ନହେଲେ ତ 3 ଡିଜିଟ୍ ସହିତ 3 ଡିଜିଟ୍ ଏମିତି ଗୁଣିବାକୁ ପଡ଼ୁଥିବ। ଆଉ କ୍ୱଚିତ୍ ଯୋଉଟାକି 4 ଡିଜିଟ୍ 5 ଡିଜିଟ୍ ଏମାନେ ସବୁ କ୍ୱଚିତ୍ ଦେଖାଯାଆନ୍ତି। ତ ଆଜି ଆମେ କ'ଣ ଶିଖିବା ନା ଆଜି ଆମେ 3ଟା ଜିନିଷ କଭର କରିଦେବା। ନା କ'ଣ କ'ଣ ନା 2 ଡିଜିଟ୍ ସହିତ 2 ଡିଜିଟ୍ କେମିତି ଆମେ 2 ସେକେଣ୍ଡରେ ମଲ୍ଟିପ୍ଲାଏ କରିପାରିବା, ସେମିତି 2 ଡିଜିଟ୍ ସହିତ 3 ଡିଜିଟ୍ କେମିତି ଆମେ 2 ସେକେଣ୍ଡରେ କରିପାରିବା, ଆଉ 3 ଡିଜିଟ୍ ସହିତ 3 ଡିଜିଟ୍ ଆମେ କେମିତି ମଲ୍ଟିପ୍ଲିକେସନ ଆମେ 2 ସେକେଣ୍ଡରେ କରିପାରିବା। ତ ଯିବା ଏବେ ଆରମ୍ଭ କରିବା। ତ ଯେ ଫାର୍ଷ୍ଟ ଦେଖିବା 2 ଡିଜିଟ୍ ସହିତ 2 ଡିଜିଟ୍ କେମିତି ମଲ୍ଟିପ୍ଲାଏ କରାଯାଏ କେବଳ 2 ସେକେଣ୍ଡରେ। ତ ଅଛି ମଲ୍ଟିପ୍ଲାଏ 2 ଡିଜିଟ୍ ୱିଥ୍ 2 ଡିଜିଟ୍ ଇନ୍ ଜଷ୍ଟ 2 ସେକେଣ୍ଡ। ନା କ'ଣ ମଲ୍ଟିପ୍ଲାଏ 2 ଡିଜିଟ୍ ୱିଥ୍ 2 ଡିଜିଟ୍ ଇନ୍ ଜଷ୍ଟ 2 ସେକେଣ୍ଡ। ତ ଦେଖ 12 ଗୁଣନ 42, ନା କ'ଣ ହେବ ପିଲାମାନେ ଆର ଉତ୍ତର? ଆର ଉତ୍ତର ହେବ 504। ମତେ କେବଳ ଲାଗିଲା 2 ସେକେଣ୍ଡ, ମତେ କେବଳ ଲାଗିଲା 2 ସେକେଣ୍ଡ। ତମେ ମଧ୍ୟ ମୋ ପରି 2 ସେକେଣ୍ଡରେ କରିପାରିବ, କିନ୍ତୁ ତମକୁ ଜଷ୍ଟ ଟିକେ ଟ୍ରିକ୍ ଜାଣିବା ଦରକାର, ଆଉ ଟ୍ରିକ୍ ଶିଖେଇବାକୁ ମୁଁ ଅଛି। ଦେଖ ଟ୍ରିକ୍ କ'ଣ ନା ପିଲାମାନେ ଦେଖ, 12 42 ଆ ପାଇଁ ତମେ 3ଟା ଷ୍ଟେପ ଫଲୋ କର। ନା କ'ଣ ନା ଫାର୍ଷ୍ଟ ଷ୍ଟେପରେ ଏ 2ଟାକୁ ମଲ୍ଟିପ୍ଲାଏ କରିକି ଏଠି ଲେଖିବ ଫାଷ୍ଟ। ସେକେଣ୍ଡରେ କ'ଣ କରିବ ନା ସେକେଣ୍ଡରେ ଆକୁ ଆ ସହିତ ମଲ୍ଟିପ୍ଲାଏ କରିବ, ଆକୁ ଆ ସହିତ ମଲ୍ଟିପ୍ଲାଏ କରିକି ଆଡ଼ିସନ କରିବ, ଆକୁ ଆ ସହିତ ମଲ୍ଟିପ୍ଲାଏ କରିବ, ଆକୁ ଆ ସହିତ ମଲ୍ଟିପ୍ଲାଏ କରି ଆଡ଼ିସନ କରିକି ଲେଖିବ। ଥାର୍ଡ ଷ୍ଟେପ କ'ଣ ନା ଥାର୍ଡ ଷ୍ଟେପରେ ହଉଛି ଆକୁ ଆ ସହିତ ମଲ୍ଟିପ୍ଲାଏ କରିକି ଏଠି ଲେଖିବ। ତ ବୁଝିଲା? ତ ଯିବା ଏବେ ଦେଖିବା 12 42 ଗୁଣିବା ଗୁଣିବା କେମିତି। ନା 12 ଏ ରହିଲା ତମର 42, ନା କ'ଣ 12 42। ଦେଖ ଫାର୍ଷ୍ଟ 2 କି 2 ଗୁଣିଲେ 4 ହେଲା। ସେକେଣ୍ଡ ଷ୍ଟେପ କ'ଣ ନା କ୍ରସ୍ ମଲ୍ଟିପ୍ଲିକେସନ କରିକି ସେମାନଙ୍କୁ ମିଶା ହବ। ଦେଖ 1 2 ଗୁଣେ 2, 4 2 ଗୁଣେ 8, 2 + 8 କେତେ ପିଲାମାନେ 10, 10ରୁ ଗୋଟିଏ ଡିଜିଟ୍ ରହିଲା, ପର ଡିଜିଟ୍ଟା କ'ଣ ସ୍ଥାନାନ୍ତରିତ ହେଇଗଲା ବା ରଖିଦେଲେ ତାକୁ ପର ଆଉ ଥରେ ଗୁଣିଲା ବେଳକୁ ମିଶେଇବା ବୋଲି। ଦେଖ ତାପରେ କ'ଣ କହିଲି ନା 1 + 4 ଯାହାକି ତମର ଥାର୍ଡ ଷ୍ଟେପ, 1 + 4 1 ଥିଲା, 4 କେତେ ହେଇଗଲା 5 ହେଲା ପିଲାମାନେ ଉତ୍ତର 504। ବୁଝିଲା? ଏବେ ଯିବା ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ନା ଆଉ ଗୋଟେ ଏକ୍ଜାମ୍ପଲ ଦେଖ ଉପରେ ଦର୍ଶଉଛି ତମକୁ ନା 32 ସହିତ 18 ଆମେ ମଲ୍ଟିପ୍ଲାଏ କରିବା କେମିତି କରିବା, ସେଇ ସେମ୍ ଷ୍ଟେପ ଫଲୋ କର। ଫାର୍ଷ୍ଟ ଷ୍ଟେପ କ'ଣ ନା ଲାଷ୍ଟକୁ ଲାଷ୍ଟ ଗୁଣନ କରିବା, ତାର ତ 2 କି 8 ଗୁଣନ କରିବା, କେତେ ହବ 16, 6 ରଖିକିରି 1 ଆଣିଲି ହେରି। ତାପରେ କ'ଣ କ୍ରସ୍ ମଲ୍ଟିପ୍ଲିକେସନ କରିକି ସେଗୁଡ଼ାକୁ ମିଶେଇବା, 3 + 8 = 24, 2 + 1 = 2, 24 + 2 = 26, 1 = 27, 7 ରଖି ଆଣିଲା 2 ହେଲା। ତାପରେ କ'ଣ ନା ଫାର୍ଷ୍ଟ ଡିଜିଟ୍କୁ ଫାର୍ଷ୍ଟ ଡିଜିଟ୍ ସହିତ ମଲ୍ଟିପ୍ଲାଏ କରିବା, 3 + 1 = 3 ଥିଲା 2, 3 + 2 = 5, ଉତ୍ତର ହଉଛି 576। ବୁଝିଲା ପିଲାମାନେ ନା ଆମେ କ'ଣ ଶିଖିଲା ଏବେ ନା 2 ଡିଜିଟ୍କୁ 2 ଡିଜିଟ୍ ସହିତ କେମିତି ଆମେ 2 ସେକେଣ୍ଡରେ ମଲ୍ଟିପ୍ଲାଏ କରିପାରିବା, ନା 3 ଡିଜିଟ୍କୁ 2 ଡିଜିଟ୍ ସହିତ ମଲ୍ଟିପ୍ଲାଏ କରିବା, କିନ୍ତୁ ଗୋଟିଏ କଣ୍ଡିସନ ନା କ'ଣ କେବଳ 2 ସେକେଣ୍ଡରେ, ନା କ'ଣ କେବଳ 2 ସେକେଣ୍ଡରେ। ତ ଆମର ସେକେଣ୍ଡ କ'ଣ ଅଛି ନା ମଲ୍ଟିପ୍ଲାଏ 3 ଡିଜିଟ୍ ୱିଥ୍ 2 ଡିଜିଟ୍ ନମ୍ବର, ନା କ'ଣ ମଲ୍ଟିପ୍ଲାଏ 3 ଡିଜିଟ୍ ୱିଥ୍ 2 ଡିଜିଟ୍ ନମ୍ବର, 3 ଡିଜିଟ୍ ନମ୍ବରକୁ 2 ଡିଜିଟ୍ ସହିତ ନମ୍ବର ସହିତ ଆମେ ମଲ୍ଟିପ୍ଲାଏ କରିବା। ଦେଖ ମୁଁ କ'ଣ କଲି 113କୁ 12 ସହିତ ମଲ୍ଟିପ୍ଲାଏ କଲି, ଆନ୍ସର ଆସୁଛି ମୋର ନା 1356, ଉତ୍ତର କ'ଣ ମୋର 1356।
କେମିତି ଆସିଲା 1356 ତା ପାଇଁ ମଧ୍ୟ ଟ୍ରିକ୍ ଅଛି ମୁଁ ତମକୁ ଏବେ ଟ୍ରିକ୍ ଶିଖଉଛି ଦେଖ ନା ଫାଷ୍ଟ କ'ଣ ନା ଫାଷ୍ଟ ହଉଛି ଲାଷ୍ଟ କୁ ଲାଷ୍ଟ ମଲ୍ଟିପ୍ଲାଏ କରିକି ଲେଖିଲ ଫାଷ୍ଟ ଷ୍ଟେପ୍ ସେକେଣ୍ଡ ଷ୍ଟେପ୍ ହଉଛି କ୍ରସ୍ ମଲ୍ଟିପ୍ଲିକେସନ କରିକି ଆଡିସନ୍ କଲ ଥାର୍ଡ ଷ୍ଟେପ୍ କ'ଣ ପିଲାମାନେ ନା ବାରଟା ଯୋଉ ଏଇଟା ଅଛି ବାରଟା ଟିକେ ଏପଟକୁ ଆଣିବ ବୋଲି ଭାବ ମନେ ମନେ ଭାବିବ ଏଇଟା ଘୁଞ୍ଚେଇବନି ହେଲା ଏଇଟା ତମେ ପୁଣି କ୍ରସ୍ ମଲ୍ଟିପ୍ଲିକେସନ କରିକି ଆଡିସନ୍ କରିବ ଚାର ନମ୍ବର କ'ଣ ନା ଚାର ନମ୍ବର ହଉଛି ଏଇଟାକୁ ଏଇଟାକୁ କ'ଣ କରିବ ମଲ୍ଟିପ୍ଲାଏ କରିବ ତ ଯିବା ଏବେ ଦେଖିବା 113 ଇଏ 12 ଫାଷ୍ଟ କ'ଣ ଏ ଦୁଇଟାକୁ କ'ଣ ଫାଷ୍ଟ ଏ ଦୁଇଟାକୁ ତମେ ଗୁଣିକି ଲେଖ ତିନି ଦୁଗୁଣେ ଛଅ ତାପରେ କ୍ରସ୍ ମଲ୍ଟିପ୍ଲିକେସନ କରିକି ଆଡିସନ୍ କରାହବ ଏକ ଦୁଗୁଣେ ଦୁଇ ଏକ ତିରିକି ତିନି ଦୁଇ ତିନି ପାଞ୍ଚ ତାପରେ ଏପଟୁ ଟିକେ ଘୁଞ୍ଚେଇଲି ଏ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରାହବ ଦୁଇ ଏକ ଦୁଇ ଏକ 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 ଦୁଇ ଏକ ତିନି ତାପରେ ଲାଷ୍ଟକୁ ଲାଷ୍ଟଟା ମଲ୍ଟିପ୍ଲାଏ କରାହବ ଏକ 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 1356 ହଉଛି ତମର ଆନ୍ସର ତ ଯିବା ଏବେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ଦେଖ 118 କୁ ମୁଁ 48 ସହିତ ମଲ୍ଟିପ୍ଲାଏ କରିବି ସେଇ ଚାରିଟା ଷ୍ଟେପ୍ ହିଁ ଫଲୋ କରିବ ଫାଷ୍ଟ ଏ ଦୁଇଟାକୁ ମଲ୍ଟିପ୍ଲାଏ କଲେ 8 64 4 ହେଲା 6 61 8 4 32 32 8 40 6 46 6 ହେଲା 4 ଟିକେ ଘୁଞ୍ଚେଇଲେ ଏଇଟା ପୁଣି କ୍ରସ୍ ମଲ୍ଟିପ୍ଲିକେସନ 61 8 1 4 4 61 8 1 4 4 8 4 12 12 4 ଷୋହଳ ଛଅ ରଖି ଆଣିଲା ଏକ ନା କ'ଣ ଛଅ ରଖି ଆଣିଲା ଏକ ତାପରେ ଏକ ଚଉକୁ ଚାରି ଚାରି ଏକ ପାଞ୍ଚ ଉତ୍ତର ହଉଛି ତମର 5664 ବୁଝିଲା ପିଲାମାନେ କିମ୍ବା ଥ୍ରୀ ଡିଜିଟ ନମ୍ବରକୁ ଥ୍ରୀ ଡିଜିଟ ନମ୍ବର ସହିତ କେମିତି ମଲ୍ଟିପ୍ଲାଏ କରାଯାଏ ନା କ'ଣ ମଲ୍ଟିପ୍ଲାଏ ଥ୍ରୀ ଡିଜିଟ ନମ୍ବର ୱିଥ୍ ଥ୍ରୀ ଡିଜିଟ ନମ୍ବର ତ ଦେଖ 113 118 ଏଥିରକୁ ମଲ୍ଟିପ୍ଲାଏ କରିବା ଆର ମଧ୍ୟ ସେମିତି ଷ୍ଟେପ୍ ଅଛି ନା ଫାଷ୍ଟ କ'ଣ ଫାଷ୍ଟ ଏ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କରିକି ଲେଖା ହବ ହେଲା ସାର୍ ସେକେଣ୍ଡ କ'ଣ ନା ଏ ଦୁଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରି ଆଡିସନ୍ କରିକି ଲେଖା ହବ ହେଲା ତାପରେ ଷ୍ଟେପ୍ କ'ଣ ନା ଆକୁଆ ସହିତ ମଲ୍ଟିପ୍ଲାଏ କରାହବ ଆକୁଆ ସହିତ ମଲ୍ଟିପ୍ଲାଏ କରାହବ ମଝିଟାକୁ ମଝି ସହିତ ମଲ୍ଟିପ୍ଲାଏ କରିକି ଆଡିସନ୍ କରିକି ଲେଖା ହବ ଚାରି ନମ୍ବର ଷ୍ଟେପ୍ କ'ଣ ଆକୁଆ ସହିତ ଆକୁଆ ସହିତ ମଲ୍ଟିପ୍ଲାଏ କରିକି ଆଡିସନ୍ କରିକି ଲେଖା ହବ ଆଉ ପାଞ୍ଚ ନମ୍ବର ଷ୍ଟେପ୍ ହଉଛି ଲାଷ୍ଟ ଷ୍ଟେପ୍ ଯୋଉଟା ହଉଛି ଲାଷ୍ଟଟାକୁ ଲାଷ୍ଟଟା ମଲ୍ଟିପ୍ଲାଏ କରିକି ଲେଖା ହବ ପିଲାମାନେ ଇନିସିଆଲି ତମକୁ ଟିକେ ଟାଇମ୍ ଲାଗିବାରେ 5 ସେକେଣ୍ଡ 6 ସେକେଣ୍ଡ କିନ୍ତୁ ତମର ପ୍ରାକ୍ଟିସ୍ ହେଲା ପରେ ଏମିତି ମଲ୍ଟିପ୍ଲିକେସନ ତମକୁ କେବଳ ଲାଗିବ କେତେ 2 ସେକେଣ୍ଡ ତ ଯିବା ଏବେ ଦେଖିବା ନା ଫାଷ୍ଟ କ'ଣ କହିଲି ପିଲାମାନେ ନା ସାର୍ ଫାଷ୍ଟ ହଉଛି ଫାଷ୍ଟ ଆଉ ଫାଷ୍ଟ ମଲ୍ଟିପ୍ଲାଏ କରି ଲେଖିବା ତିନି ଅଷ୍ଟା 24 ଚାର ରଖି ଆଣିଲା 2 ତାପରେ ସାର୍ କହିଥିଲେ ଏଇଟାକୁ ଏଇଟାକୁ କ୍ରସ୍ ମଲ୍ଟିପ୍ଲିକେସନ କରି ଆଡିସନ୍ କରିବି ହଁ ପିଲାମାନେ ମୁଁ ସେଇଟା ହିଁ କରିବି ଏକ ଅଷ୍ଟା 8 ଏକ ତିରିକି ତିନି ତିନି 8 11 2 13 3 ରଖି ଆଣିଲା 1 ତାପରେ କ'ଣ କରିବି ନା ତାପରେ ଏଇଟାକୁ ଆ ସହିତ ଏଇଟାକୁ ଆ ସହିତ ଆକୁ ଆ ସହିତ ଆଉ ଦେଖ ଏ ଷ୍ଟେପ୍ଟା ମୁଁ ଲେଖିବି ଦେଖ ଏଇଟାକୁ ଏଇଟା ଏଇଟାକୁ ଏଇଟା ମଝିକି ମଝି ଫାଷ୍ଟ କ୍ରସ୍ ମଲ୍ଟିପ୍ଲିକେସନ ତାର ମଝିକୁ ମଝି ମଲ୍ଟିପ୍ଲାଏ କରିକି ମୁଁ ମିଶେଇବି ହେଲା ତିନି ଏକ ତିନି ଏକ ଅଷ୍ଟା 8 ଏକ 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 ତିନି 8 11 1 12 12 ହେଲା ଆମେ ରଖିଥିଲେ ପିଲାମାନେ ଆଗରୁ କେତେ ନା ଆଗରୁ 1 ରଖିଥିଲେ 12 1 13 13 ହେଲେ 3 ରଖି ମୁଁ ଆଣିଲି 1 ତାପରେ କ'ଣ ନା ଏଇଟାକୁ ଏଇଟା ଏଇଟାକୁ ଏଇଟା ଏକ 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 ଦୁଇ ଏକ ତିନି କେତେ ତିନି ଆସିଲାଣି ପିଲାମାନେ ତାପରେ କ'ଣ ଫାଷ୍ଟ ଆଉ ଫାଷ୍ଟ ମଲ୍ଟିପ୍ଲାଏ କରିକି ଲେଖିଲି ଉତ୍ତର ହଉଛି ପିଲାମାନେ ତମର ଏତିକି 13334 ତ ଯିବା ଆମେ ଆଉ ଗୋଟେ ଏକ୍ସାମ୍ପଲ ଦେଖିବା ତମର କ୍ଲାରିଫିକେସନ ପାଇଁ କାହିଁକି ନା ପିଲା ଏଇଟା ପାଞ୍ଚଟା ଷ୍ଟେପ୍ ରହୁଛି ତମକୁ ଟିକେ କନଫ୍ୟୁଜ୍ ଲାଗିପାରେ କିନ୍ତୁ ଖାଲି ଟିକେ ପ୍ରାକ୍ଟିସ୍ କରିଦିଅ ତ ମାତ୍ର 2 ସେକେଣ୍ଡ ଏପରି ମଲ୍ଟିପ୍ଲାଏ କରିପାରିବ ମଲ୍ଟିପ୍ଲିକେସନ ଏପରି ତମେ କରିପାରିବ ତ ଯିବା ଦେଖିବା ଆଉ ଗୋଟେ ଏକ୍ସାମ୍ପଲ ନା ଆଉ ଗୋଟେ ଏକ୍ସାମ୍ପଲ ଦେଖ 112କୁ 128 ସହିତ ମୁଁ ମନେକର ଗୁଣନ କରିବି ଫାଷ୍ଟ ଷ୍ଟେପ୍ କ'ଣ ଲାଷ୍ଟକୁ ଲାଷ୍ଟ 2 16 ଛଅ ରଖିଲା 1 ଏଇଟାକୁ ଏଇଟା ଏଇଟାକୁ ଏଇଟା 2 2 4 1 8 4 8 12 1 13 3 ରଖିଲା 1 ହେଲା ତାପରେ କ'ଣ
फास्ट को लास्ट, लास्ट को फास्ट, मझी की मझी। एक अष्ट ना आठ, एक एक दुने दुई, आठ दुई दस, दस दुई एक दुने दुई बार, बार एक तेर, तीन रखला एक है एटा गईटा एटा गईटा एक दु गुणे दुई एक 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 दुई एक तीन एक चारि एक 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 चारि तीन तीन छ ना उत्तर कर एक चारि तीन तीन छ स्टेप गुड़ाक तमें मन रख लास्ट को लास्ट तापर लास्ट दीरा डिजिट सहित क्रॉस मल्टीप्लिकेशन एडिशन तापर एस एटा समस्त को आसीबो ना कोन फास्ट को लास्ट लास्ट को फास्ट मझी की मझी करके मिसेबा तापर एपड़ काम तो सब सरी जाइछि एपड़ देखिबो अबे एटा को क्रॉस मल्टीप्लिकेशन करी एडिशन करिवो तापर फास्ट को फास्ट मल्टीप्लाई करिकरी लेखि दबो तापर तोर आंसर आसीबो रे मेहनत इतनी करो कि किस्मत भी झुक जाए अगली वीडियो में मिलते हैं तब तक ते ओके और बाय ना ना पिला आउ टिके रहिला वीडियो भल लगे लाइक शेयर और सब्सक्राइब निश्चय करेंगे।